ସମକୁ ସନ ମେହର ଜୁହାର ଆଜିକା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗେ ଭେଟଘାଟ ହେଇପାରିଛି ମୁକୁନ୍ଦ ଟିପାଲି। ମୋର କବିତା ଆପଣମାନଙ୍କୁ ଯଦି ଦିଲ୍କେ ଭେଦବା ଲାଇକ୍ କରବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରବେ। ସିଧାସଳଖ କବିତାକେ ଆସମା। ଇହାଦେ ଆପଣମାନେ ଜାଣୁଛନ୍ ଯେନ୍ ଭାଟିବାଲା ଗହମ ସପ୍ଲାଏ କରିପାରବା ଆମର ସରକାର ତାହାକେ ଫେରେ ପୁରସ୍କାର। ସେନ ମୋର କବିତା ମୂଲେ ଆରେ ରାମ ମଲତି ଖଣ କିର୍ସା ଭାଇ କୁଷ୍ଠ ଯୁଗେ ଦହି ମହି, ଆରେ ରାମ ମଲତି ଖଣ କିର୍ସା ଭାଇ କୁଷ୍ଠ ଯୁଗେ ଦହି ମହି, ଆରେ ନବୀନ ଯୁଗ ଚାଲିଛେ ରେ ଶ୍ୱଶୁରାର ପୁଅ ଯାହା ପାରୁଛୁ ମତେ ପିଇବେଲା। କାନ ଖୋଲିକିରି ଶୁଣ ସରକାର କାଇଁକି ହଉଛୁ ବେ, ଯାହା କଲୁ ଇଟା ବିବେକ କେ ତୋର ପଚରେ ଦେଖ ତ ଘେ, ଆଜ୍ଞା ମତ ବି କେ ଯିଏ ଜୋର ତାହାକେ ମିଲ୍ଲେ ହ ଭାଇ ସୁନାର ମକୁଟ, କାହିଁକି ଧରବୁ ଚୋର କାହିଁକି ଧରବୁ ଚୋର। ଗାଲି ଗୁଲମାଲ କୋର୍ଟ କଚେରୀ ଯାହାର ବୋଲେ ହେସି ଯହ, ସେନ୍ତା ଲୋକକୁ ଜେଲ ଭିତରେ ସରକାର ତୁମେ କାହିଁକି ଭରୁଛ କହ, ଆରେ ସବୁ ଛାଡ଼ ହେଇଯାଉ, ଆରେ ସେ ବେଟାକେ ଭିଲ ମିଲୁ ଅସିଲି ପାଗାରେ ମୁଲ ମୁଲ ହସୁଥାଉ ମୁଲ ମୁଲ ହସୁଥାଉ। ଜହମ ଯଦି ବିକ୍ନା ବାଲାକେ ଭାଉ ମିଲୁଛି ହୋ ମୁଡ଼େ, ଜହମ ଯଦି ବିକ୍ନା ବାଲାକେ ଭାଉ ମିଲୁଛି ହୋ ମୁଡ଼େ, ଜୁହାର କରୁଛେ ହ ସରକାର ଇ ପିନା ବାଲାକେ ବି ତାଠାନୁ ବଢ଼େ ତ ଉଣ୍ଟିକେ ଥୋଡ଼େ, ଆରେ ଫେର ଦେ ସବୁ ଗଢ଼ା ଧର୍ମା ପଛେ ଛଟା ବଡ଼ଟା କିଏ ପାରେ ଏତେ ଧନ୍ଦା, ଜୋର ଠକ ଲମ୍ ପଟୁଆ ସଭେ ଗଲେ ନ ମିଶି, ଆରେ ଜୋର ଠକ ଲମ୍ ପଟୁଆ ଇ ସଭେ ଗଲେ ନ ମିଶି, ଆରେ ବିଦେଶୀ ମତେ ବିକ୍ରି ହେବା ମୋର ତ ସରକାର ହେଇଛେ କଷି, ଅଣା ରାଇଜ ଅନ୍ଧା କାନୁନ କାଣା କହେମି ହାଲ, ଯେ ତ ଠକଲା ଭାଇ ସେ ତ ହେଲା ଇ ନବୀନ ଚୁକ୍ମେ ମାଲେ ମାଲ, ଦେଖତ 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 ରେ ଭାଇ ମୋର ସରକାର କେନ୍ତା ଖେଲୁଛେ ଜାଲ, ମୋର ସରକାର କେନ୍ତା ଖେଲୁଛେ ଜାଲ, ମୋର ସରକାର କେନ୍ତା ଖେଲୁଛେ ଜାଲ। ଆଜ୍ଞା ମନୁଷ୍ଟେ ମହାଜିନ ନ କୁଡ଼େ ଥର କିରିଆ ପକେଇ ସାରିଲାନ, ମୁଇଁ ମତ ନାଇଁ ପିଏ ମୁଇଁ ମତ ନାଇଁ ପିଏ ମୁଇଁ ମତ ନାଇଁ ପିଏ, ହେଲେ ମତୁଆଲଟା ବେଲ ବୁଡ଼ି ଗଲେ ଯଦି ଭାଟି ନିକି ନେଇ ଯାଉଛେ ତାର ମୁଣ୍ଡା ଛିଡ଼ି ଯାଉଛେ, ମତେ ଅଥା କରୁଛେ ମତ ଭାଇ ମତେ ଅଥା କରୁଛେ ମତ, ଆର ଛାଡ଼ମି ବେଲେ ଛାଡ଼ିନେ ହେବାର ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ, ଆରେ ମଦେ ମଦେ ମୁଇଁ ଉହୁଲି ଗଲିନ ନାଇଁ ତ ପାରବାର ଘୁଛି, ମତୁଆଲ ଲାଗି ଅମୃତିଟା ବନେ ଲୋକ ଲାଗି ଛିଛି, ଯେତ୍କି ଲୋକ ପିଇଲେନ ହେଟା ହେଇସାରିଲେନ ଯାବତ, ମତେ ଅଥା କରୁଛେ ମତ ଭାଇ ମତେ ଅଥା କରୁଛେ ମତ, ଆର ଛାଡ଼ିମି ବେଲେ ଛାଡ଼ିନେ ହେବାର ଭାଇ ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ। ଆରେ ଚୁରଉଛେ ଦିନେ ବେଗନ ମୂଲା ଫାରି ଦଦା ବୈକୁଠାର ବାରି, ସବୁ ସାଙ୍ଗ ଦେଖ ପିଚକି ଗଲେ ଗା ମତେ ନେଇ ଗଲେ ଧରି, ଆରେ ଚୁନ କଲା ଦେଇ ବୁଲାଲେ ଗାଁଥି ମୋର ବାନ୍ଧି ହେଲା ତ ବକତ, ମତେ ଅଥା କରୁଛେ ମତ ଆରେ ଛାଡ଼ମି ବେଲେ ଛାଡ଼ିନେ ହେବାର ଭାଇ ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ। ଫଟଫଟିଥି ପିଇକିରି ଦିନେ ନାଲିଥି ପଡ଼ନି ରାତି, ଝାଡ଼ା ବସି ଜଣେ ଛି ଦେଲା ପାଣି ଭିଜିଗଲା ମୋର ଛାତି, ଆରେ ଛାଡ଼ିଦେଲା ଗଳୁ ନାକ୍ତି ପଡ଼ିଲା, ଆରେ ଛାଡ଼ିଦେଲା ଗଳୁ ନାକ୍ତି ପଡ଼ିଲା, ଠାନେ ବୁହି ହେଲା ରକତ ମତେ ଅଥା କରୁଛେ ମତ ହୋ ଭାଇ ମତେ ଅଥା କରୁଛେ ମତ, ଆରେ ଛାଡ଼ମି ବେଲେ ଛାଡ଼ିନେ ହେବାର ଭାଇ ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ। ଟାଡ଼ି ପିଇକିରି ଫେରୁଥିଲେ ଟାଡ଼ି ପିଇକିରି ଫେରୁଥିଲେ ଦିନେ ନାଇଁ ତ ପାଲନି ତାକି, ଠୁକ୍ଲା ଝନେଗା ମୁଥାକେ ମୁଥାରେ ମୋର ତଲି ଡରା ଗଲା ଢୁକି, ଧରିଥିଲି ଦିନେ ଟଟିକେ ତାର ଆରେ ଧରିଥିଲି ଦିନେ ଟଟିକେ ତାର, ସାଲା କେଭୁ ରଖିଥିଲା ଘତ ମତେ ଅଥା କରୁଛେ ମତ ଆରେ ଛାଡ଼ିମି ବେଲେ ଛାଡ଼ିନେ ହେବାର ଭାଇ ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ। ଆରେ ବରାତିଟେ ହେଲା ଗାଁ ଥି ଆମର ଆରେ ବରାତିଟେ ହେଲା ଗାଁ ଥି ଆମର, ଖାଇ ପିଇ ଗଲେ ଠାଟେ ନେଇ ଆଛେ ମୁଇଁ ଲିତା ଖୋଲିତି ହୋ, କର ମାରିଛେ ଘାସେ କଟେ ସକାଳେ କୁକୁର ହାତକେ ଚାଟୁଛେ, ଆରେ ସକାଳେ କୁକୁର ହାତକେ ଚାଟୁଛେ, ଇ ସଭେ ହସୁଛନ୍ ଗଦ ଗଦ ମତେ ଅଥା କରୁଛେ ମତ ଆରେ ଛାଡ଼ମି ବେଲେ ଛାଡ଼ିନେ ହେବାର ଭାଇ ଆମର ବାବୁର ମା ଠାନେ, ମୁଇଁ ଯେତ୍କି କଲେ ବି ସତ ମୁଇଁ ଯେତ୍କି କଲେ ବି ସତ ଯେତ୍କି କଲେ ବି ସତ। ମତୁଆଲଟେ
ମଦ ପିଇକିରି ତାର ଘରର ଖୁରି ଗିନା ଯେତିକି ବେଲେ ସବୁ ବିକି ଦେଇଛେ ମତୱାଲ ଶେଷ ଅବସ୍ଥାରେ ସମାଜକେ କହୁଛେ ଆରେ ମୋର ଢୁକେ କର ଲାଗି ଆଛ ମୁଇଁ ହେଲି ବରବାଦ ଆରେ ମୋର ଢୁକେ କର ଲାଗି ଆଛ ମୁଇଁ ହେଲି ବରବାଦ ଇ କୁଟୁମ୍ ବାଟୁମ୍ ସଭେ ଆଛ ମତେ ଭାଇ କଲେ ଧିକ୍କର ଗୁରସ ପିମାରେ ଭାଇ ଆଷ୍ଠାନୁ ଏଇ ମଦ ଛାଡ଼ି କରି ଗୁରସ ପିମାରେ ଭାଇ ଆଷ୍ଠାନୁ ଆମେ ଏଇ ମଦ ଛାଡ଼ି କରି ଗମ୍ଭୀର କଥାକେ କରିମା ଆମେ ତରେ ଭାଇ ସତ୍ ଦୁନିଆନୁ ହଟେଇ ଦେମାରେ ଭାଇ ମତ ଦୁନିଆନୁ ହଟେଇ ଦେମାରେ ଭାଇ ମତ ଦୁନିଆନୁ ହଟେଇ ଦେମାରେ ଭାଇ ମତ ମତେ ଅଥା କରୁଛେ ମତ ଆରେ ଛାଡ଼ିନି ବେଲେ ଛାଡ଼ିନି ହେବାର ଭାଇ ଆମର ବାବୁର ମା ଠାନେ ମୁଇଁ ଯେତ୍କି କଲେ ବି ସତ୍ ମୁଇଁ ଯେତ୍କି କଲେ ବି ସତ୍ ମୁଇଁ ଯେତ୍କି କଲେ ବି ସତ୍ ଧନ୍ୟବାଦ ଜୟ କଲା ଜୟ କୌଶଲ ଜୟ ମା ସମଲେଇ।